ଫିଲ୍ମର ଛୋଟି ସି ଲଭ୍ ଷ୍ଟୋରି। ଗ୍ୟାଙ୍ଗଷ୍ଟର ଥିଲେ ଅନେକ ମୋନା, ହସ୍ପିଟାଲ କ୍ୟାବିନ୍ରେ କରୁଥିଲା କି ରୋମାନ୍ସ। କ୍ୟାବିନ୍କୁ ଯାଉଥିଲେ କମ୍ ବୟସର ଯୁବତୀ, ଏସ୍ସିବି କ୍ୟାବିନ୍ ପାଲଟିଥିଲା କି ହାଇଦରର ଓଏସ୍ସିର ଅଡ୍ଡା। ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲା ହାଇଦର। ମନୀଷା କୋଇରାଲାଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଏକ ଛୋଟି ସି ଲଭ୍ ଷ୍ଟୋରି ଭଳି ଡନ୍ ହାଇଦରର ପ୍ରେମ। କମ୍ ବୟସର ଯୁବତୀ ଥିଲେ ଗ୍ୟାଙ୍ଗଷ୍ଟରର ପସନ୍ଦ, ଆଉ ବଡ଼ ଡାକ୍ତରଖାନାର କ୍ୟାବିନ୍ ହୋଇଥିଲା ହାଇଦରର ରୋମାନ୍ସର ସିକ୍ରେଟ୍ ପ୍ଲେସ୍। ବିଭିନ୍ନ ସମୟରେ ଆସୁଥିଲେ ଯୁବତୀ, ହସ୍ପିଟାଲ କର୍ମଚାରୀ ଓ ପୋଲିସ ଗାର୍ଡକୁ ପଇସା ଦେଇ ଚୁପ୍ କରିଦେଇଥିଲା ଡନ୍। ଖାଲି ସେତିକି ନୁହେଁ, ଏକାଧିକ ଯୁବତୀଙ୍କ ସହ ଫୋନ୍ରେ ପ୍ରେମାଳାପ କରୁଥିଲା ହାଇଦର। ଯୁବତୀଙ୍କ ସହ ପ୍ରେମାଳାପ କରିବା ସହ ହାଇଦର ଚଳାଇଥିଲା ତା ଗ୍ୟାଙ୍ଗଷ୍ଟର ସାମ୍ରାଜ୍ୟ, ଆଉ ହାଇଦରଙ୍କ ଖବରି ରହିଥିଲେ ସୁନ୍ଦରୀ ଯୁବତୀ। ଏପରି ଖବର ଏବେ ପୋଲିସ ହାତରେ ଲାଗିଥିବା ଜଣାପଡ଼ିଛି। ଆଳୁ ଖୁଳୁ ଖୁଳୁ ଭାତେ ବାହାରିବା ଭଳି ହାଇଦର ଅପରାଧ ସାମ୍ରାଜ୍ୟ ଚଳାଇଥିବାର ତରିକା ଏବେ ପଦାକୁ ଆସିଛି, ଆଉ ଏହି ସବୁ ଭିତରେ ବିବାଦକୁ ଆସିଛନ୍ତି ଗୃହ ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୋଲିସ ଡିଜି ଶ୍ରୀ ଅଭୟ ଓ ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ। ହାଇଦର ଫେରାର ହେବା ଏବଂ ରାଜ୍ୟ ବାହାରୁ ଗିରଫ ହେବା ପରି ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେଣି ପୂର୍ବତନ ପୋଲିସ ଡିଜିମାନେ। ଧୀରେ ଧୀରେ ହାଇଦରର କଳା ସାମ୍ରାଜ୍ୟର ଗୁମର ଖୋଲୁଥିବା ବେଳେ କାହା ପାଇଁ ହାଇଦର ଖସିଗଲା ସେ ନେଇ କେହି ମୁହଁ ଖୋଲୁନାହାନ୍ତି, ଆଉ ନିଜ ପିଠି ନିଜେ ଥାପୁଡ଼ାଇବା ପରି ଡିଜିପି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଶ୍ରେୟ ଅଜାଡ଼ି ଦେଇଛନ୍ତି, ଆଉ ଗଣମାଧ୍ୟମ ଆଗରେ ବଖାଣିଛନ୍ତି ନିଜର ପ୍ରଶଂସା। ଗ୍ୟାଙ୍ଗଷ୍ଟର ହାଇଦର ପୋଲିସକୁ ଘାଟିଲା 120 ଘଣ୍ଟା। କାହା ଭୁଲ ପାଇଁ ହାଇଦର ଭଳି ଗ୍ୟାଙ୍ଗଷ୍ଟର ଖସିଗଲା ସେ ଦିଗ ପ୍ରତି କେହି ଧ୍ୟାନ ଦେଉନାହାନ୍ତି, ତ ବରଂ ନୂଆ ନୂଆ କାହାଣୀ ଶୁଣାଇ ମୁଣ୍ଡ ଉପରୁ ଦୋଷ ଖସାଇବା ପାଇଁ ପୋଲିସ ଚୁପ୍ ବସୁଥିବାର ଅଭିଯୋଗ ହେଉଛି। ଗ୍ୟାଙ୍ଗଷ୍ଟର ହାଇଦର ପୋଲିସକୁ ଦେଉଥିଲା ବିରିୟାନୀ, ପୋଲିସ ଖାଉଥିଲା ବିରିୟାନୀ, ବିରିୟାନୀ ଖାଇ ପୋଲିସ ଶୋଉଥିଲା ଲଜ୍ରେ, ଆଉ ହାଇଦର ଶୋଉଥିଲା ମେଡିକାଲ କ୍ୟାବିନ୍ରେ। ହାଇଦରକୁ ମିଳିଥିଲା ଜ୍ୱାଇଁ କୁଣିଆର ଆତିଥ୍ୟ, ଆଉ କଟକ ବଡ଼ ମେଡିକାଲରେ ଦରବାର ବସାଉଥିଲା ହାଇଦର। ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବଙ୍କ ଠାରୁ ଆରମ୍ଭ କରି ପ୍ରେମିକା ଯାଏଁ ସବୁ ଆସି କରୁଥିଲେ ଦେଖା ସାକ୍ଷାତ। ହେଲେ ଏକଥା ନା ଜାଣିପାରିଥିଲା ପୋଲିସ ବିଭାଗ ନା ଜେଲ୍ ବିଭାଗ। ଏତେ ବଡ଼ ଗ୍ୟାଙ୍ଗଷ୍ଟର ଚିକିତ୍ସା ହେଉଥିବା ବେଳେ କମିଶନରେଟ୍ ପୋଲିସକୁ ବି ଜଣା ନଥିଲା, ଆଉ ଏନେଇ ପଚାରିଲେ ମୁହଁ ଖୋଲୁନାହାନ୍ତି ସମ୍ବଲପୁର ଏସ୍ପି। କେବଳ କମିଶନରେଟ୍ ପୋଲିସ ତଦନ୍ତ କରୁଥିବା କଥା କହି ହାତ ଟେକି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ କାର୍ଯ୍ୟକୁ କେଉଁ ଅଧିକାରୀ ମନିଟରିଂ କରୁଥିଲେ? ସୁରକ୍ଷା କର୍ମଚାରୀ ଥିବା ବେଳେ ହାଇଦର ପାଖକୁ ମୋବାଇଲ ଯାଉଥିଲା କେମିତି, ଆଉ ଏହାର ଚିକିତ୍ସା କରୁଥିବା ଡାକ୍ତର ଜାଣିପାରିଲେନି କେମିତି, ଆଉ ଏହି ଘଟଣା ପଛରେ କୌଣସି ବଡ଼ ନେତାଙ୍କ ହାତ ନାହିଁ ତ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସାମାନ୍ୟ ଅପରେସନ ପାଇଁ ସମ୍ବଲପୁରରୁ କଟକକୁ ହାଇଦର କେତେ ଥର ଆସିଛି? ଏପରି ଗ୍ୟାଙ୍ଗଷ୍ଟରର ଚିକିତ୍ସା ଚାଲିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇ ନଥିଲେ କାହିଁକି, ଆଉ ମେଡିକାଲରେ ଥିବା ପୋଲିସ ଫାଣ୍ଡିର ବାବୁମାନେ କରୁଥିଲେ କ'ଣ? ଏହାର ଜବାବ କାହିଁକି ଦେଉନାହାନ୍ତି ପୋଲିସ ଡିଜି? କାହିଁକି ଚୁପ୍ ବସିଛନ୍ତି ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ? ଆଉ ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।